ପ୍ରେସିଡେଣ୍ଟ ମହୋଦୟ କହିସାରିଲେଣି ଯେ ଆମର ସମସ୍ତ ରେଜଲ୍ଟ ଯଥା ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ 2018, ଓପନ୍ ସ୍କୁଲ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 2018 ଫାଷ୍ଟ, ଏ ସମସ୍ତ ପରୀକ୍ଷାର ରେଜଲ୍ଟ 7 ତାରିଖ ଦିନ ସୋମବାର ଦିନ 9 ବେଳେ ଆମ ସେଣ୍ଟ୍ରାଲ ଅଫିସରୁ ପ୍ରକାଶିତ ହେବ ଏବଂ ରେଜଲ୍ଟ ଗୁଡ଼ିକ ଆମ ୱେବସାଇଟ୍ www.bscodisha.ac.in ଏବଂ www.bscodisha.nic.in ରୁ ଦିନ 12 ଆପଣମାନେ ପାଇପାରିବେ। ଏବଂ ଯେଉଁ ଅଞ୍ଚଳରେ ଇଣ୍ଟରନେଟ୍ ଫାସିଲିଟି ନାହିଁ ସେ ଅଞ୍ଚଳରେ ମଧ୍ୟ ପିଲାମାନଙ୍କୁ ରେଜଲ୍ଟ ପାଇବା ପାଇଁ ଆମେ ବ୍ୟବସ୍ଥା କରିଛୁ। ସେମାନେ SMS କରିବେ ଏବଂ SMSରେ ସେମାନେ ଟାଇପ୍ କରିବେ, ମାନେ ଯେତେବେଳେ ସେ ଏଇ SMS କରିବେ ଟାଇପ୍ କରିବେ OR10 ସ୍ପେସ୍ ଦେବେ ଏବଂ ତାଙ୍କ ରୋଲ୍ ନମ୍ବର ଟାଇପ୍ କରି ପଠାଇବେ 5676750 ନମ୍ବରଟା 5676750 କୁ ଏଇ SMS କଲେ ସେମାନେ ରେଜଲ୍ଟ ତାଙ୍କର SMS ଜରିଆରେ ପାଇପାରିବେ। OR10 ସ୍ପେସ୍ ଦେବେ, ରୋଲ୍ ନମ୍ବରଟି ଟାଇପ୍ କରିବେ ଏବଂ ଏକୁ SMS କରିବେ 5676750 ନମ୍ବର। ଏବଂ ବୋର୍ଡ଼ ମଧ୍ୟ ବ୍ୟବସ୍ଥା କରିଛି ଯେ ସେହିଦିନ ପିଲାମାନଙ୍କର ହାଇସ୍କୁଲ ପରୀକ୍ଷାର OMR ଆନ୍ସର ସିଟ୍ ମଧ୍ୟ www.bscodisha.ac.inରେ ମଧ୍ୟ ଉପଲବ୍ଧ କରିବା ପାଇଁ ବ୍ୟବସ୍ଥା କରିଛି ଏବଂ ତାହା ମଧ୍ୟ ଅପରାହ୍ନରେ 2 ପରଠାରୁ ପିଲାମାନେ ପାଇପାରିବେ। ତା ଛଡ଼ା ଆମର ସେହି ଦିନଠାରୁ 7 ଦିନ ପାଇଁ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ହେଇଛି। କଣ୍ଟ୍ରୋଲ ରୁମ୍ର ରୋଲ୍ ନମ୍ବର ଫୋନ୍ ନମ୍ବର ହେଲା 0671241205924120 ଏଇ 2 ନମ୍ବରରେ ପିଲାମାନେ, ପ୍ୟାରେଣ୍ଟସ୍ ମାନେ ବା ପବ୍ଲିକ ତାଙ୍କ ରେଜଲ୍ଟ ସମ୍ବନ୍ଧୀୟ ତଥ୍ୟ ଜଣାଇ ପାରିବେ ଏବଂ ଏଥିରେ ମଧ୍ୟ ଆମେ କାଉନ୍ସିଲିଂ ଦେବାର ଏବଂ ଇନଫର୍ମେସନ୍ ଦେବାର ଏବଂ ଆସିଷ୍ଟାନ୍ସ ଦେବାର ବ୍ୟବସ୍ଥା ମଧ୍ୟ କରିଛୁ। 7 ତାରିଖରୁ 7 ଦିନ ପର୍ଯ୍ୟନ୍ତ ଅଫିସ୍ ଆୱାର ମଧ୍ୟରେ ସେମାନେ ଏଇ 2 ନମ୍ବର ଫୋନ୍ କରିକି ତାଙ୍କର 10ଟା 5ଟା www.bscodisha.ac.in www.bscodisha.nic.in ଦୁଇଟା ୱେବସାଇଟ ତ ଆଉ www.bscodisha.ac.in ମିଳିବ କାରଣ ଏଇଟା 3 TB ଡାଟା, 3 TB ଡାଟାକୁ ୱେଷ୍ଟ କରିବା ସହଜ ନୁହଁ। ରିଚେକିଂ ପାଇଁ ସେ ବ୍ୟବସ୍ଥା ରେଜଲ୍ଟ ତାଙ୍କ ଡିକ୍ଲାର ହେଇସାରୁ ତାପରେ ଆସନ୍ତା 7 ସକାଳ 9 ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ରେଜଲ୍ଟ। ଯାହା ସୂଚନା ଦିଆଯାଇଛି ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ କି 7 ସକାଳ 9 ବୋର୍ଡ ଅଫିସରେ ରେଜଲ୍ଟଟି ପ୍ରକାଶ ପାଇବ। ପିଲାମାନେ 2 ୱେବସାଇଟରେ ତାଙ୍କର ରେଜଲ୍ଟ ଜାଣିପାରିବେ। ଗୋଟିଏ ୱେବସାଇଟ୍ ହେଉଛି www.bscodisha.ac.in, ଆଉ ଗୋଟିଏ ୱେବସାଇଟ୍ ରହିଛି www.bscodisha.nic.in। ଯେଉଁଠି ଇଣ୍ଟରନେଟ୍ର ସେବା ନାହିଁ ସେଠି ପିଲାମାନେ SMS ମାଧ୍ୟମରେ ତାଙ୍କର ରେଜଲ୍ଟ ଜାଣିପାରିବେ। SMS ପାଇଁ OR10 ଟାଇପ୍
କରି ସ୍ପେସ୍ ଦେବେ, ତାପରେ ରୋଲ୍ ନମ୍ବର ଲେଖିବେ ଏବଂ ଏହାକୁ 5676750କୁ ସେଣ୍ଡ କରିବେ। ତାପରେ ପିଲାମାନେ ଜାଣିପାରିବେ ସେହିଦିନ ଅପରାହ୍ନରେ ଓ ମେୟର ସିଟ୍ ମଧ୍ୟ ପିଲାମାନେ ଦେଖିପାରିବେ। ଏ ନେଇ ସୂଚନା ଦେଇଯାଇଛି ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ। ତେବେ ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ସକାଳ 9ଟାରେ ମାଟ୍ରିକ୍ ରେଜଲ୍ଟ।